प्रथम अपडेट दशम पाठ्यक्रम सामिल हेब कोरोना विषय वस्तु। दशम पाठ्यक्रम सामिल हेब कोरोना विषय वस्तु। एवं राज्य संक्रमण बढ़ु सतर्क रहा छात्र छात्री शिक्षक शिक्षयित्री और अभिभावक मान परामर्श देखते स्कूल और गणशिक्षा मंत्री समीर दास। थंडा होते पाने स्कूल आसतु ना सबू थंडा चोर कोविड नुहे किंतु स्वास्थ्य विभाग परामर्श अनुजाई अभिभावक मान कई थंडा चोर होते पिला स्कूल न छाड़ू। अंपटे 2022-23 शिक्षाबर्षपाई स्कूल कोर्स पैटर्न दि सरी एथर 100 मार्क परीक्षा होब जमी समेटिव 1 और 2 होता से ही अनुसार परीक्षा हो स्कूल और गणशिक्षा मंत्री समीर दास कहते जीव विज्ञान बहिरे पूर्वर 10 विषय रही है विश्व महामारी कोविड 19 और तार परिचालना नामक एक नूतन अध्याय चढ़ा होतीस जीव विज्ञान अध्याय संख्या 11 होवर्त अपडेट स्कूल रे गणमाध्यम प्रतिनिधि प्रवेश उपरे रोक तुरंत निर्देश प्रत्याहार करने को दावी कले अपराजिता षडंगी। गणशिक्षा विभाग सरकारी स्कूल रे गणमाध्यम प्रतिनिधि प्रवेश उपरे रोक लगवा घटना को नापसंद करिछंती भुवनेश्वर लोकसभा सदस्य अपराजिता षडंगी। यहाँ तुरंत प्रत्याहार करने को से दावी करते सांसद निजर प्रतिक्रिया कहते एफली निष्पत्ति कथा शुणी मु हतपाक स्कूल भितर को सांबादिक प्रवेश उपरे रोक लगवा से अधिकार को क्षुण्ण करुचे एफली निष्पत्ति हास्यास्पद मु गणशिक्षा विभाग सचिव थे स्कूल दोष दुर्बलता को लोकलोचन को आने लगे सांबादिक अनुरोध करते उल्लेख्य सरकारी स्कूल पाठपढ़ा ठिक भाव में पंचम श्रेणी पिला द्वितीय श्रेणी पाठ आसुने शिक्षक आसुना मध्यान भोजन में पकड़ा डाली और सढ़ा अंडा दि जाए एभली भाव में विभिन्न गणमाध्यम संस्था सरकारी स्कूल कुमार फिटाइवा पर गणशिक्षा विभाग स्कूल गणमाध्यम प्रतिनिधि प्रवेश उपरे रोक लगे। परवर्त अपडेट चाउल ओडिशा पड़का राज्य डाली तेल लुण चीनी आलु प्याज पड़ोशी भरोसा। राज्य 20 वर्ष तले धान और चाउल उत्पादन में ओडिशा एक निंटिया राज्य होता बेले एवं पड़का राज्य भाव में जितिय स्तर में परिगणित होशंसित आलु प्याज तेल लुण डाली और चीनी लगी पड़ोशी राज्य पर निर्भरशील होगा पड़े। आलु क्षेत्र में वर्षक हाराहारी 10 लक्ष मेट्रिक टन बाहर राज्य संग्रह हो गत 5 वर्ष राज्य में आलु चाहिदा 64 लक्ष मेट्रिक टन रु ऊर्ध रही बेले ओडिशा मात्र 14 लक्ष मेट्रिक टन आलु उत्पादन हो पारे जहाँकि 4 गुण मात्र 1 गुण। यह समय मध्य पड़ोस राज्य 50 लक्ष मेट्रिक टन आलु संग्रह करने को पड़ुता सरकारी तथ्य जना। विधायक महंचरण माझी एक प्रश्न उत्तर में खाद्य जोगाण और खाउटी कल्याण विभाग मंत्री अतनु सब्यसाची नायक दर्शाई जे ओडिशार व्यवसायी मैंने राज्यर आभ्यंतरण चाहिदा मेटाइबापी चाउल व्यतीत आलु प्याज चीनी तेल लुण डाली भली अत्यावश्यक सामग्री लगी बाहर राज्यर आमदानी करते। परवर्त अपडेट घर को फेरबे अमरनाथ में फसीता ओडिया जात्री घर को फेरबे अमरनाथ में फसीता ओडिया जात्री जिला प्रशासन हस्तक्षेप पर अमरनाथ जा समस्त जात्री को मिल सब सुविधा। रायगड़ 5 जन जी अमरनाथ जात्रा जाते ये 5 जात्री सुरक्षित प्रत्यावर्तन नहीं समस्त व्यवस्था रायगड़ा जिलापाल करते। रायगड़ जा समस्त 5 जात्री आज जम्मू फेरुंच जम्मू दिल्ली आसवर कार्यक्रम रही है समस्त जात्री सुरक्षित थे समस्त स्वास्थ्यावस्था ठीक थी प्रकाश करते अमरनाथ जात्री टुकुना प्रधान। गत शुक्रवार अमरनाथ गुंफा निकट में पतलाफाटी पहाड़ द्रुतगति में पा माड़ आसाला जहाँफल 3 जन महिला समेत 16 जन लोकों मृत्यु हो घटन रायगड़ा जिलूर 5 जन अमरनाथ दर्शन जाते समस्त अल्पका मृत्यु मुखर पंचे समस्त जिनसपत और टंका फासी जाता बेले समस्त सुरक्षित थी जमापड़े। परवर्त अपडेट आसंता 3 रु 4 दिन जारी रर्षा प्रबल वर्षापी 7 जिला को ऑरेंज वार्निंग। राज्य सक्रिय रही मौसुमी प्रवाह यहस उत्तर पश्चिम और पश्चिम केन्द्रीय पंगोपसगर घूर्णीपल जो ओडिशा पर गोटे लघुचाप क्षेत्र सृष्टि जहाँ प्रभाव में आसंता 3 रु 4 दिन राज्य में जारी रर्षा आसंता 24 घंटापी 7 जिला को ऑरेंज वार्निंग जारी कर कंधमाल नवरंगपुर नुआपड़ा कोरापुट रायगड़ा मलकानगिरी और बरगड़ अधिकांश स्थान में प्रबल वर्षार आशंका रही है। अति प्रबल वर्षा जो पहाड़िया अंचल में माटी धसीपे आकलन कर आंचलिक पापाग केन्द्र सीपरी तलियांचल जलापर्ण हो पाए बलांगीर गजपति मयूरभंज केन्दुर अनुकूल ढेंकानाल जाजपुर संबलपुर सोनपुर बौद्ध और कलाहांपी येलो आलर्ट जारी कर आज 14 तारीख जाए सकाल आभ्यंतरण और उपकूल ओडिशा प्राय 11 जिला येलो वार्निंग जारी करणिपाग केन्द्र। परवर्त अपडेट 11 वर्ष पर आखंडलमणि मंदिर में पढ़ला मानसिक कर्म महासूल दीर्घ 11 वर्ष पर आखंडलमणि मंदिर में विभिन्न मानसिक कर्म महासूल आंशिक वृद्धि कर मणिबापा मंदिर में विभिन्न मानसिक कर्म निम्ते पृथक पृथक महासूल परिमाण रही है हेले दीर्घ 11 वर्ष हेब महासूल वृद्धि पाइनला एपरी महासूल वृद्धि निम्ते भद्रक जिलापा सिद्धेश्वर पलिराम बंतरों निकट सुपारिश कर आंशिक वृद्धि निम्ते निष्पत्ति निया यह नूतन महासूल आसंता जुलाई 15 तारीख लागू करपत्ति भद्रक उपजिला तथा मंदिर ट्रस्टी मनोज पत्र पूर्वपेक्षा मंदिर में व्यय वृद्धि पाई आय कम रोला तेणु मंदिर उन्नतिमूलक कार्य निम्ते भक्तों दान महासूल अर्थराशि लगी
ଏହାକୁ ଦୃଷ୍ଟିରେ ରଖି ଚଳିତ ଶ୍ରାବଣୀ ଯାତ୍ରା ପ୍ରାରମ୍ଭରୁ ଲାଗୁ କରିବା ପାଇଁ ଉଭୟ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍। କ୍ଲାସ୍ରେ ଶୋଇପଡ଼ିଲେ ମାଧବ ସାର, ପିଲା ଡାକିଲେ ବୋଲି ନିର୍ଘାତ ପିଟିଲେ। ସାର୍ ପାଠ ପଢ଼ାଇବେ କ'ଣ, କ୍ଲାସ୍ରୁମ୍ରେ ଶୋଇପଡ଼ିଲେ ପିଲାମାନେ ଡାକିଥିବାରୁ ନିଖୋଜ ନିତର ଶୋଇଥିବା ସାର୍ ଚିହିଁକି ଉଠିଲେ ଆଉ ପିଲାମାନଙ୍କୁ ନିର୍ଘାତ ପିଟିଲେ। ଏପରି ଘଟଣା କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଞ୍ଚଳରେ ଘଟିଛି। ସ୍ଥିତି ଅଣାତ ହେଉଥିବା ଦେଖି ସାର୍ ଫୁଲ୍ ମାଗିବା ସହିତ ଭବିଷ୍ୟତରେ ଏମିତି କରିବା ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ନରସିଂହପୁର ଥାନା ଅନ୍ତର୍ଗତ ଦେବଭୂମି ପଞ୍ଚାୟତ ନୂଆଗଡ଼ ପ୍ରାଥମିକ ବିଦ୍ୟାଳୟର ଏକମାତ୍ର ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ତେହୁରୀ ମଧ୍ୟାହ୍ନ ଭୋଜନ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ଯାଇଥିଲେ। ତେଣୁ ଦେବଭୂମି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମାଧବ ରାଉତଙ୍କୁ ନୂଆଗଡ଼ ପ୍ରାଥମିକ ବିଦ୍ୟାଳୟକୁ ଗୋଟିଏ ଦିନ ପାଇଁ ଡେପୁଟେସନରେ ପଠାଯାଇଥିଲା। ସେ ସ୍କୁଲରେ ପହଞ୍ଚି ପିଲାମାନଙ୍କୁ ପାଠ ପଢ଼ାଇବେ କ'ଣ, କ୍ଲାସ୍ରୁମ୍ରେ ଶୋଇପଡ଼ିଥିଲେ, ଘୁଙ୍ଗୁଡ଼ି ମାରୁଥିବା ଅଭିଯୋଗ ହେଉଛି। ସେହି ସମୟରେ ପାଞ୍ଚ ଜଣ ଛାତ୍ର ଶୌଚ ପାଇଁ ସାର୍ଙ୍କୁ ଅନୁମତି ମାଗିଥିଲେ। ନିଖୋଜ ନିତରେ ଶୋଇଥିବା ସାର୍ ଶୌଚ ଯିବାକୁ ପିଲାମାନଙ୍କୁ ଅନୁମତି ଦେଇଥିଲେ, ହେଲେ ତାଙ୍କ ନିଦ ଭାଙ୍ଗି ଯାଇଥିବାରୁ ରାଗି ଯାଇଥିଲେ। ପିଲାମାନେ ଶୌଚ ସରି କ୍ଲାସ୍କୁ ଆସିବା ପରେ ଆରମ୍ଭ ହୋଇଥିଲା ନିର୍ଘାତ ମାଡ଼। ପରବର୍ତ୍ତୀ ଅପଡେଟ୍। ହାତକଡ଼ ଖାଇଗଲା କୁମ୍ଭୀର, ମାଛ ଖାଇବାକୁ ମନ ପଡ଼ିଥିଲା, ସେଥିନିମନ୍ତେ ନଦୀକୁ ମାଛ ଧରିବାକୁ ଯାଇଥିଲେ, ହେଲେ ନଦୀକୂଳରେ ଛକି ପଶିଥିବା କୁମ୍ଭୀର ମାଛ ଧରିବାକୁ ଯାଇଥିବା ବ୍ୟକ୍ତିଙ୍କୁ ଖାଇଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ିର କାମ୍ପଡ଼ା ପୁରୁଣାକୂଳ ଗ୍ରାମରେ ଏହି ଘଟଣା ଘଟିଛି। ବହୁ ଖୋଜାଖୋଜି ପରେ ଅଗ୍ନିଶମ ବାହିନୀ ନଦୀରୁ ମୃତଦେହ ପାଇଛି, ହେଲେ ସେତେବେଳକୁ କୁମ୍ଭୀର ଏହି ବ୍ୟକ୍ତିଙ୍କ ଡାହାଣ ଗୋଡ଼ ଓ ଡାହାଣ ହାତକୁ ସମ୍ପୂର୍ଣ୍ଣ ଖାଇଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ବରଣାକୁଳ ଗାଁର ବୁଦ୍ଧିରାମ ମଲ୍ଲିକ। ସେ ହୀରାଖାଇ ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଥିଲା। ଗତ ସନ୍ଧ୍ୟାରେ ବୁଦ୍ଧିରାମ ତାଙ୍କ ସାଙ୍ଗଙ୍କ ସହ ନଦୀରେ ଚାଲ ପକାଇ ମାଛ ଧରିବାକୁ ଯାଇଥିଲେ, ଏତିକି ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ଏନେଇ ତାଙ୍କ ସାଙ୍ଗରେ ଯାଇଥିବା ଲୋକ ଜଣକ ଗାଁ ଲୋକ, ବନ ବିଭାଗ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପୌଷ ମଧ୍ୟରେ ଖୋଜାଖୋଜି କରିବା ପରେ କୁମ୍ଭୀର ମୁହଁରୁ ବୁଦ୍ଧିରାମଙ୍କୁ ଖୋଜି ବାହାର କରିଥିଲା, ତେବେ ସେତେବେଳକୁ କୁମ୍ଭୀର ଆକ୍ରମଣରେ ବୁଦ୍ଧିରାମଙ୍କ ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାକୁ ନେଇ ଗାଁରେ ଭୟର ବାତାବରଣ ଦେଖାଦେଇଛି। ପରବର୍ତ୍ତୀ ଅପଡେଟ୍। ମୁଣ୍ଡ ଉପରେ ଥିଲା ଲକ୍ଷେ ଟଙ୍କାର ପୁରସ୍କାର, ଧରିଲେ ଆସୁଛି ଓ ଡିପିଏଫ୍। ମାଲକାନଗିରି ପୁଲିସ ହାତରେ ଧରାପଡ଼ିଲା କୁଖ୍ୟାତ ମାଓବାଦୀ ଲକ୍ଷ୍ମଣ ପଡ଼ିଆମି। ଗୋଟିଏ ଦେଶୀ ବନ୍ଧୁକ ସହ ଲକ୍ଷ୍ମଣଙ୍କୁ ଧରିଲେ ଆସୁଛି ଓ ଡିପିଏଫ୍ ବାହିନୀ। ଗତକାଲି ମାଥିଲି ଥାନା ଅଞ୍ଚଳ ତୁଳସୀ ପାହାଡ଼ରେ ଏସ୍ଓଜି ଓ ଡିପିଏଫ୍ ବାହିନୀ ତରଫରୁ କୁମ୍ବିଂ ଅପରେସନ୍ ଚାଲିଥିବା ବେଳେ ଯବାନଙ୍କ ହାତର ସହ ଧରାପଡ଼ିଛନ୍ତି। କାଙ୍କେର ଘାଟି ଏରିଆ କମିଟି ମେମ୍ବର ଲକ୍ଷ୍ମଣ ନାଁରେ ମାଲକାନଗିରି ଓ ଛତିଶଗଡ଼ର ସୁକ୍ମା ଜିଲ୍ଲାରେ ଅନେକ ହିଂସା ମାମଲା ରହିଥିଲା, ତାକୁ ଧରିବାରେ ସହାୟତା କରିବା ବ୍ୟକ୍ତିଙ୍କୁ ଓଡ଼ିଶା ସରକାର ଲକ୍ଷେ ଟଙ୍କାର ପୁରସ୍କାର ଆସି ଦେବେ ବୋଲି ଘୋଷଣା କରିଥିଲେ। ଲକ୍ଷ୍ମଣଙ୍କ ନାମରେ ମାଲକାନଗିରି ଓ ଛତିଶଗଡ଼ ସୁକ୍ମା ଜିଲ୍ଲାରେ ଅନେକ ହିଂସା ମାମଲା ରହିଛି ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ତାଙ୍କୁ ଧରିବା ପରେ ପୁଲିସ ପକ୍ଷରୁ ଅଧିକ ପଚରାଉଚରା କରାଯାଇଛି, ଏଥିସହ ଏହି ଅଞ୍ଚଳରେ ମାଓବାଦୀ ଦମନ ନିମନ୍ତେ ପୁଲିସ ପକ୍ଷରୁ କୁମ୍ବିଂ ଜୋରଦାର କରାଯାଇଛି। ପରବର୍ତ୍ତୀ ଅପଡେଟ୍। ବାଇକ୍ରେ କଟକରୁ କେଦାରନାଥ, 15 ଦିନରେ 4400 କିଲୋମିଟର ଯାତ୍ରା କରିବେ ରାଜେଶ। ଗଡ଼ଗଡ଼ିଆ ମନ୍ଦିରରୁ ଶ୍ରାବଣ ମାସ ପାଇଁ ବାଇକ୍ ଯୋଗେ କେଦାରନାଥ ଓ ବଦ୍ରିନାଥ ଯାତ୍ରା ଆରମ୍ଭ କରିଛନ୍ତି କଟକର ରାଜେଶ ମହାରଣା। ବୋଲବମ୍ ଯାତ୍ରାରେ ବାହାରିଥିବା ରାଜେଶ 15 ଦିନରେ 4400 କିଲୋମିଟର ଯାତ୍ରା କରିବାର ଯୋଜନା କରିଛନ୍ତି, ଏଥିପାଇଁ ତାଙ୍କୁ ପ୍ରତ୍ୟେକ ଦିନ 500ରୁ 600 କିଲୋମିଟର ବାଇକ୍ ଚଳାଇବାକୁ ପଡ଼ିବ। କଟକ ବଣିଆସିର ବାସିନ୍ଦା ଅତୁଲ ମହାରଣା ଓ ସଞ୍ଜୁ ମହାରଣାଙ୍କ ପୁଅ ରାଜେଶଙ୍କ ବୟସ 34 ବର୍ଷ। ସେ ଜଣେ ସୁନା କାରିଗର ଓ ବାଇକର, ହେଲେ ଭାରତର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଓ ଧର୍ମାନୁଷ୍ଠାନକୁ ବାଇକ୍ ଯୋଗେ ଯାତ୍ରା କରିବା ତାଙ୍କର ନିଶା। ରାଜେଶ 7 ବର୍ଷ ବୟସରୁ ବୋଲବମ୍ ଯିବା ଆରମ୍ଭ କରିଥିଲେ, 2 ବର୍ଷ ହେଲା କୋଭିଡ୍ କଟକଣା ଯୋଗୁଁ ଏହି ବୋଲବମ୍ ଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହାକୁ ସେ ନିଆରା ଭାବରେ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଅପଡେଟ୍। ବିଚିତ୍ର ନୀତି। ଛୁଟି ଦିବସର ସିଟି ବସ୍ ଚଳାଚଳ ବନ୍ଦ, ବନ୍ଦ ପାଳନ ଧର୍ମଘଟ, ଆନ୍ଦୋଳନ ଡାକରାତି କାର୍ଯ୍ୟକ୍ରମ ବ୍ୟତୀତ ଯାତ୍ରୀବାହୀ ବସ୍ ପ୍ରାୟ ନିୟମିତ ଚଳାଚଳ କରିଥାଏ, କିନ୍ତୁ ସମ୍ବଲପୁରରୁ ଲୋଇଡ଼ାକୁ ଚାଲୁଥିବା ସିଟି ବସ୍ ବିଚିତ୍ର ନୀତିରେ ଚଳାଚଳ କରୁଥିବାରୁ ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ବଲପୁରରୁ ପରମାଣପୁର ଦେଇ ଲୋଇଡ଼ାକୁ ଚାଲୁଥିବା ସିଟି ବସ୍ ସପ୍ତାହର ପ୍ରତି ରବିବାର ବନ୍ଦ ରହୁଥିବା ବେଳେ ରଥଯାତ୍ରା ଭଳି ବିଭିନ୍ନ ପର୍ବପର୍ବାଣୀ ଛୁଟି ଦିବସରେ ମଧ୍ୟ ବସ୍ ଚଳାଚଳ ବନ୍ଦ ରହୁଛି, ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରଥଯାତ୍ରା ପାହୁଡ଼ା ଯାତ୍ରା ଦିନ ସିଟି ବସ୍ ଚଳାଚଳ ବନ୍ଦ ରହିବା ଫଳରେ ଯାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହା କି ପ୍ରକାର ଯାତ୍ରୀ ପରିବହନ ନୀତି ବୋଲି ଜନସାଧାରଣ ପ୍ରଶ୍ନ କରିବା ସହିତ ଛୁଟି ଦିବସରେ ସିଟି ବସ୍ ଚଳାଚଳ କାହିଁକି ବନ୍ଦ ରହୁଛି ବୋଲି ପ୍ରତିକ୍ରିୟା ପ୍ରକାଶ ପାଉଛି। ଜିଲ୍ଲାପାଳ ଏବଂ ଜିଲ୍ଲା ପରିବହନ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ସିଟି ବସ୍ ପରି ନିୟମିତ ଚଳାଚଳ କରିବ ସେ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ପରବର୍ତ୍ତୀ ଅପଡେଟ୍। ମା କାଳୀଙ୍କ ଆଶୀର୍ବାଦ ସର୍ବଦା ଭାରତ ଉପରେ ରହିଛି। ହିନ୍ଦୁମାନଙ୍କର ଆରାଧ୍ୟ ଦେବୀ ମା କାଳୀଙ୍କ ଉପରେ ବିବାଦୀୟ ଫିଲ୍ମକୁ ନେଇ ଝଡ଼ ସୃଷ୍ଟି ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିକ୍ରିୟା ଆସିଛି। ରବିବାର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ମୋଦି କହିଛନ୍ତି ଯେ ମହା କାଳୀଙ୍କ ଆଶୀର୍ବାଦ ସର୍ବଦା ଭାରତ ଉପରେ ରହିଛି। ସ୍ୱାମୀ ଅଷ୍ଟମାନନ୍ଦଙ୍କ 100ତମ ଜନ୍ମଜୟନ୍ତୀ ଉତ୍ସବରେ ଯୋଗ ଦେଇ ଏହା କହିଛନ୍ତି ମୋଦି। ସ୍ୱାମୀ ଅଷ୍ଟମାନନ୍ଦ ହେଉଛନ୍ତି ରାମକୃଷ୍ଣ ମଠର 15ତମ ଅଧ୍ୟକ୍ଷ ଥିଲେ। ଏହି ଅବସରରେ ମହାନ ସନ୍ଥ ରାମକୃଷ୍ଣ ପରମହଂସଙ୍କୁ ମନେ ପକାଇ ମୋଦି କହିଛନ୍ତି ଯେ ସ୍ୱାମୀ ରାମକୃଷ୍ଣ ହେଉଛନ୍ତି ଜଣେ ଏମିତି ସନ୍ଥ ଯାହାଙ୍କ ଆଖିରେ ମା କାଳୀଙ୍କ ପ୍ରତିଛବି ପ୍ରତିବିମ୍ବ ହେଉଥିଲା।
ସେହିପରି ମୋଦି ବେଙ୍ଗଲର କାଳୀପୂଜା ଏବଂ ସ୍ୱାମୀ ବିବେକାନନ୍ଦଙ୍କ ମହାତ୍ମା ସମ୍ପର୍କରେ ପଖାଣିଥିଲେ। ଦେବୀ କାଳୀଙ୍କ ପ୍ରତି ବିବେକାନନ୍ଦଙ୍କ ଏତେ ଭକ୍ତି ଥିଲା ଯେ ସେ ସର୍ବଦା ମାଙ୍କ ପାଖରେ ଜଣେ ଶିଶୁ ଭଳି ପ୍ରତ୍ୟମାନ ହେଉଥିଲେ। ମା କାଳୀଙ୍କ ପ୍ରତି ସ୍ୱାମୀ ଅଷ୍ଟମାନନ୍ଦଙ୍କ ସେମିତି ଭକ୍ତିଭାବ ଥିଲା ବୋଲି ମୋଦି କହିଛନ୍ତି। ଭାରତ ଉପରେ ମା କାଳୀଙ୍କ ଭକ୍ତି ସର୍ବତା ରହିଛି ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଆର୍ଥିକ ସଙ୍କଟରୁ ମୁକୁଳିବା ପାଇଁ ଶ୍ରୀଲଙ୍କାକୁ ସମସ୍ତ ସହାୟତା ଯୋଗାଇ ଦିଆଯିବ, ଜୟଶଙ୍କର। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଶ୍ରୀଲଙ୍କାର ବର୍ତ୍ତମାନର ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଭାରତ ଶ୍ରୀଲଙ୍କାକୁ ସମସ୍ତ ପ୍ରକାର ସମ୍ଭାବ୍ୟ ସାହାଯ୍ୟ ଓ ସହାୟତା ପ୍ରଦାନ କରିବ। ସେ କହିଛନ୍ତି ଉଭୟ ଭାରତ ଏବଂ ଶ୍ରୀଲଙ୍କା ଦୀର୍ଘଦିନର ସହଯୋଗୀ ରାଷ୍ଟ୍ର ଓ ଦ୍ୱିପାକ୍ଷିକ ସମ୍ପର୍କର ଅଂଶୀଦାର। ତିନିଦିନିଆ କେରଳ ଗସ୍ତ ଅବସରରେ ଶ୍ରୀ ଜୟଶଙ୍କର ତିରୁବନନ୍ତପୁରମରେ ଗଣମାଧ୍ୟମକୁ ଏହା କହିଛନ୍ତି। ଭାରତର ଆକ୍ଟ ଇଷ୍ଟ ଓ ପ୍ରଥମେ ପଡ଼ୋଶୀ ନୀତି ଅନୁସାରେ ଭାରତ ବିପଦ ସମୟରେ ଶ୍ରୀଲଙ୍କାକୁ ସହଯୋଗର ହାତ ପଢ଼ାଇଛି। ଆର୍ଥିକ ସଙ୍କଟ ମଧ୍ୟରେ ଦେଶରେ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ରନିଲ ବିକ୍ରମ ସିଂଘେ ଇସ୍ତଫା ଦେଇଥିବା ବେଳେ ଖୁବ୍ ଶୀଘ୍ର ରାଷ୍ଟ୍ରପତି ଗୋଟାବାୟ ରାଜପକ୍ଷ ମଧ୍ୟ ଇସ୍ତଫା ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଅପଡେଟ୍, ମାସକୁ 5,000 ଟଙ୍କା ଦେଇ ବେକାରୀମାନଙ୍କୁ ଗୋ ସୁରକ୍ଷା କାମରେ ନିୟୋଜନ କରିବେ ଉତ୍ତରାଖଣ୍ଡ ସରକାର। ବୁଲା ଗୋରୁମାନଙ୍କୁ ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ନିମନ୍ତେ ଗ୍ରାମ ଗୋ ସୁରକ୍ଷା କମିଟି ଗଠନ କରି ତା'ର ସଦସ୍ୟମାନଙ୍କୁ ମାସିକ 5,000 ଟଙ୍କା ଲେଖାଏଁ ଦେବା ଲାଗି ଉତ୍ତରାଖଣ୍ଡ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 50 ଖଣ୍ଡ ଗାଁର ବେକାରୀମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବ ବୋଲି ଆଶା କରାଯାଉଛି। ଆଗାମୀ 6 ମାସ ପାଇଁ ଏହି ପ୍ରକଳ୍ପ ଲାଗି ପ୍ରାରମ୍ଭିକ ଭାବରେ 1 କୋଟି ଟଙ୍କା ବିନିଯୋଗ କରାଯାଇଛି। ଶନିବାର ଦିନ ପଶୁପାଳନ ମନ୍ତ୍ରୀ ସୌରଭ ବହୁଗୁଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ତରାଖଣ୍ଡ ପ୍ରାଣୀମଙ୍ଗଳ ବୋର୍ଡର ବୈଠକରେ ଉପରୋକ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବହୁଗୁଣା କହିଛନ୍ତି ବୁଲା ଗୋରୁଙ୍କ ସୁରକ୍ଷା ନିମନ୍ତେ ଥିବା ବାର୍ଷିକ ବଜେଟ୍କୁ 2.5 କୋଟି ଟଙ୍କାରୁ 15 କୋଟି ଟଙ୍କାକୁ ବୃଦ୍ଧି କରିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଉତ୍ତରପ୍ରଦେଶ ଧାରାରେ ଆମେ ମଧ୍ୟ ଗୋଖାଦ୍ୟ ବଜେଟ୍କୁ ଦୈନିକ 6 ଟଙ୍କାରୁ 30 ଟଙ୍କାକୁ ବୃଦ୍ଧି କରିଛୁ। ପରବର୍ତ୍ତୀ ଅପଡେଟ୍, ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ପତା ମିଳୁନି, ଏବେ ମଧ୍ୟ ପ୍ରତିବାଦକାରୀମାନେ ତାଙ୍କ ବାସଭବନରେ ପଶିଛନ୍ତି। ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟ ରାଜପକ୍ଷ ଏବେ କେଉଁଠି ଅଛନ୍ତି ତାହା ଜଣାପଡ଼ୁନଥିଲେ ବି ସରକାର ବିରୋଧୀ ପ୍ରତିବାଦକାରୀମାନେ ଆଜି ମଧ୍ୟ ତାଙ୍କ ସରକାରୀ ବାସଭବନ ଦଖଲ କରି ପଶିଛନ୍ତି। ବାସଭବନରୁ ଖସି ପଳିଥିବା ରାଜପକ୍ଷଙ୍କ ସହିତ ଯୋଗାଯୋଗ କରିଥିବା ଏକମାତ୍ର ବ୍ୟକ୍ତି ହେଉଛନ୍ତି ସଂସଦର ବାଚସ୍ପତି ମହିନ୍ଦା ୟାପ୍ପା ଆପେ ପର୍ଥନେ। ଶନିବାର ବିଳମ୍ବିତ ରାତ୍ରିରେ ସେ ଘୋଷଣା କରିଥିଲେ ଯେ ବୁଧବାରତନ ରାଷ୍ଟ୍ରପତି ଇସ୍ତଫା ଦେବେ। ପ୍ରାପ୍ତ ସୂଚନା ଅନୁସାରେ ଶନିବାର ସନ୍ଧ୍ୟାରେ ଆୟୋଜିତ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯିବା ପରେ ବାଚସ୍ପତି ଆବେ ପର୍ଥନେ ରାଜପକ୍ଷଙ୍କୁ ଇସ୍ତଫା ଦେବା ପାଇଁ ଚିଠି ଲେଖିବା ପରେ ସେ କହିଥିଲେ ମୁଁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇସାରିଛି। ଉଲ୍ଲେଖଯୋଗ୍ୟ, ଶନିବାର ଦିନ ପ୍ରତିବାଦକାରୀମାନେ ବଳପୂର୍ବକ ରାଷ୍ଟ୍ରପତିଙ୍କ ବାସଭବନରେ ପ୍ରବେଶ କରିବା ପୂର୍ବରୁ ସେ ସେଠାରୁ ଖସି ପଳାଇଥିଲେ।